ଆଉ ସେ ଝଡ଼ରେ ସମସ୍ତେ ହୋଇଯିବେ କରିବାକୁ ଇଚ୍ଛା ଦେବ ଆହେ ରଘୁରାଜ ଅଯୋଧ୍ୟାରେ ଝଡ଼ ଉଠିବା ପୂର୍ବରୁ ତୁମେ ହିଁ ତାର ସମାଧାନ କରିବ ମନ୍ତ୍ରୀ। ତୁମକୁ ମୋର ଏତିକି ଅନୁରୋଧ ମନ୍ତ୍ରୀ, ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ପିତାଙ୍କ ପାଶେ ପାଶେ ଥିବ ନୁକ୍ଷଣ। ତୁମେ ଯାହା କହୁଛ ତାହା ମୋର ପାଣି ଭାବୁଛି, କିନ୍ତୁ କାନ୍ଥି ଘୁଞ୍ଚାଇ ମନ ମୋର ହେଉଛି ତୁମର ହେବେ मंत्री अरे